प्रशासनिक ऑफिसर किंतु कलमरु झरे तांकर गीत और कविता संकलन सरकारी चाकरीर दायित्व और बोझ अटकाई पारिनी तांक भितरर सृजनशीलता सी हेउछंती ओडिसा साहित्य एकेडमीर विजेता जीवन रे भी साहित्य और सरकारी चाकरी रे उभयरे से पाइछंती विजय से आज आम डबल रोल रो स्वतंत्र अतिथि श्री रक्षक नायक सर नमस्कार नमस्कार आम कार्यक्रम को आपन को स्वागत सर आरंभ करिबा आपन जन प्रशासनिक सेवा अधिकारी भाबे कार्य करछंती पुनी कविता लिखुछंती दुइटिया को एक भिन्न कार्य कारण सरकारी कार्य आपर बहुत दायित्व रही बोझ अच्छी कविता केमी आरंभ हो कविता कि भाई चली सरकारी कार्य बहुत पर आसला मु प्रथमतः जड़े कवि कविता मत लगे जमी कविता लिखापी पृथ्वी जन्म होती कितु कविता लिखले पेट पूरी ओडिशा जो अवस्था आप साहित्य कर कविता लिखी आपण संसार चल पारे ना मत बाध्य वृत्ति संधान करने को पड़ा सौभाग्यवशतः मत सरकारी चाकरी मिलगला तेणु ये सरकारी चाकरी वृत्ति पेट पटनापी एवं कविता निजर आत्मिक संतोष शांति उभय मध्य मु समतुल रखापी प्रयास कर आरंभ कले कविता लिखा मत लगुच मो कविता बोधे षष्ठ सप्तम पढ़ला बेले कविता लिखा आरंभ करते आम समय भल छात्र थी मो बापा जन शिक्षक थे आम समय कविता लिखा एक गहरत अपराध थी विशेषकर जो मैंने भल छात्र से मानु कविता कहीं आशा करते से गुरुजन मैंने शिक्षक मैंने भावती अंक भल रखे साहित्य भल रखे कि कविता लिखे ना कविता लिखा अर्थ आम समय विचार कराला से नष्ट हो गला तार अन्यमनस्क हो गला तथापि लुचु लुचु कविता लिखुली कविता न लिखिले न चले लुचु लुचु कविता लिखुली से कविता मु तार एकमात्र पाठक थी और परवर्ती समय ध्वंस कर फोपाड़ दूसरी ये प्रक्रिया चली मैट्रिक पास कला पर्यंत मुझे कॉलेज पहुँचली तापर मो कविता को अन्य मानक पढ़ेली सुनेली प्रशंसा पाइली उत्साहित हैली किंतु षष्ठ सप्तम तो आप अनुमान करूँ एकादश पर्यंत आम बड़े एकादश श्रेणी थी से पर्यंत कविता मोर संपूर्ण रूपे एक गुप्त व्यापार था मु कविता लिखुली निजे पढ़ुली एवं क्या देखार साहस नाला मोर कारण कविता लिखा आम समय गोटे अपराध बोली बेचित होता है विशेषकर भल छात्र कहीं अपराध बोली बेचित होता कहीं बोधे से भावुले कविता एक वृत्ति नुहे आम अभिभावक मैंने गुरुजन मैंने आम भविष्य चिंता करती मु तो ये भावी मो पु को कविता लिखापी उत्साहित विशेष भाव करें कारण कविता लिखी से जीवन जापन करें तो से द्वितीय कारण थी कविता आपण को बहुत अन्यमनस्क करे आपण अलग जगत को नहीं जाए आपण बास्तव जगत में पाठ पढ़े डाक्तर हे इंजीनियर हे प्रशासनिक अधिकारी हे कौन से वृत्ति करेंगे एवं कविता अन्य एक जगत को नहीं जाए जो जगत रे ये प्रकार वृत्तिगत द्वंद न थाए बोध से आम गुरुजन मैंने शिक्षक शिक्षयित्री मैंने आमको कविता लिखा को बारण करुले इनफैक्ट बारण करूँ अलग कथा आम कि डरू जो आम कविता लिखिले से खराब भावे सर सतरे कौन कविता गोटे अन्य जगत को नहीं जाए निश्चिंत कविता तो अन्य जगतर कथा नहीं जाए आप अन्य जगतर थिले ही कविता संस्पर्श आसीपर कविता अन्य एक जगतर कथा कहे जो जगत रे केवल नीरवता थाए से नीरवता को आप शब्द प्रकाश करती ता एक अलौकिक अद्भुत अनन्य अनुपम जगत से जगत सहित ये पार्थिव जगतर संपर्क विशेष न थाए अनेक समय आमको जीवाक पड़े से जगत रू ये जगत यह चलप्रचल होकर जीवन काटा पड़े
ସାର୍ ଆପଣ ଯେଉଁ ଫାର୍ଷ୍ଟ ଯେଉଁ କବିତା ଲେଖିଥିଲେ ସେ ମନେ ଅଛି ଆପଣଙ୍କର? ମୋତେ ଲାଗୁଛି ମୁଁ ପ୍ରଥମରେ ଯେଉଁ କବିତା ଲେଖିଥିଲି ସେ ବୋଧେ ପ୍ରକୃତି ସମ୍ପର୍କିତ ହୋଇଥିବ। ଆମ ଗାଁ ଗୋଟେ ଅତି ନିପଟ ମଫସଲ ଗାଁ, ସେଠି କୃଷକମାନଙ୍କର ଗାଁ, ପାରମ୍ପରିକ ଗାଁ, ସେଠି ପ୍ରକୃତି ବହୁତ ସୁନ୍ଦର, ଲୋକମାନେ ତ ଅତି ସଂସ୍କୃତି ସମ୍ପନ୍ନ, ନାଚ ଗୀତ ପାଲା ଦାସକାଟିଆ ଓ ଏଇ ଯେଉଁ ଲୋକଗୀତ ସେଇଥିରେ ପ୍ରଭାବିତ ହୋଇ ମୁଁ ସେ ସମୟରେ ପ୍ରାୟ ପ୍ରକୃତିର କଥା ମୁଁ କବିତାରେ ଲେଖିବାକୁ ଚେଷ୍ଟା କରୁଥିଲି, ଲେଖୁଥିଲି। ମନେ ଅଛି କବିତା କେବଳ ପ୍ରକୃତି କଥା ଲେଖିଥିବି, ନିଜ ଗାଁ କଥା, ହୁଏତ ନିଜ ବୋଉ କଥା, ନିଜ ପରିବାର କଥା, ମୋର ମନେ ନାହିଁ କ'ଣ ଲେଖିଥିଲି। ସେଇ ସମ୍ପର୍କରେ ହିଁ ସେତେବେଳେ ଲେଖୁଥିଲି। ସେ କବିତା କେମିତି ଆରମ୍ଭ ହେଲା ଫାର୍ଷ୍ଟ ଆପଣଙ୍କର? କିଛି ସେମିତି ସଂଘର୍ଷ କି କୌଣସି ସେଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ଯାହାକୁ ନେଇକି ଆପଣଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେଲା? କବିତା ପ୍ରଥମରେ ଯେମିତି ଆସିଲା, ଯେମିତି ଆପଣଙ୍କର ଗଛକୁ ଫୁଲ ଆସେ, ନଈ ବହିଯାଏ, କୋଇଲି କୁହୁକୁହୁ କରେ, ପ୍ରାକୃତିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ କବିତା ମୋ ପାଖକୁ ଆସିଲା। ମୁଁ ବି କମ୍ ଚେଷ୍ଟା କରିନି ତାକୁ ଆଡ଼େଇ ଦେବା ପାଇଁ, କାରଣ ମୁଁ ଜାଣିଛି ସେ ଆମ ସମୟର ପରିବେଶ, ମୁଁ ତାକୁ ଦୂରେଇ ରହିବା ପାଇଁ ବହୁତ ଚେଷ୍ଟା କରିଛି। କିନ୍ତୁ କବିତା ମୋତେ ଏତେ ଆଚ୍ଛନ୍ନ କଲା, ଏତେ ପ୍ରଭାବିତ କଲା ଯେ ମୁଁ ତାଠୁ ଦୂରେଇ ରହିପାରିଲି ନାହିଁ। ତେଣୁ କବିତା ମୋ ପାଖକୁ ଆସିଛି, ମୁଁ କେବେ ଚେଷ୍ଟା କରି କବିତା ଲେଖି ନାହିଁ। କାହିଁକି ଲେଖିବି କବିତା? କବିତା ଯେତେବେଳେ ମୁଁ ଜାଣିନଥିଲି କ'ଣ କବିତାର ସଂଜ୍ଞା, କବିତାର ସ୍ୱରୂପ, କବିତା କ'ଣ ଯେତେବେଳେ ଜାଣିନଥିଲି ମୁଁ କବିତା ଲେଖିବା ଆରମ୍ଭ କରିଥିଲି। ତେଣୁ ଇଚ୍ଛାକୃତ ଭାବରେ, ସଚେତନ ଭାବରେ ମୁଁ କବିତା ଲେଖିନି, କବିତା ଆପେ ଆପେ ମୋ ପାଖକୁ ଆସିଛି। ପରବର୍ତ୍ତୀ ସମୟରେ ମୁଁ କବିତାର ପ୍ରେମରେ ପଡ଼ିଯାଇଛି। କବିତା ଲେଖି ବା କବିତା ଜଗତରେ ରହି ମୋତେ ଯେଉଁ ଦିବ୍ୟ ସନ୍ତୋଷ ମିଳିଛି, ଆନନ୍ଦ ମିଳିଛି, ସେ ଆନନ୍ଦର ବିକଳ୍ପ ଅନ୍ୟ କୌଣସି ପାର୍ଥିବ ସୁଖ ଶାନ୍ତି ସମୃଦ୍ଧିରେ ମୁଁ ପାଇନି। ତେଣୁ ମୁଁ ସେଇ ଜଗତରେ ବା ସେଇ କବିତା ସହିତ ସଂଲଗ୍ନ ହୋଇ ରହିବା ପାଇଁ ସବୁବେଳେ ଚେଷ୍ଟା କରିଛି। ସାର୍, ଯେତେବେଳେ ସରକାରୀ ଚାକିରିଟେ ପାଇଲେ ସେତେବେଳେ କବିତା ଭଳି ପ୍ରେମକୁ ଆପଣ ଭୁଲି ଯାଇନଥିଲେ? କାରଣ କବିତା ତ ଲେଖା ଚାଲିଥିଲା, ମୁଁ ଦେଖିଲି କବିତା ଲେଖିଲେ ତ ପେଟ ପୁରିବନି, ସଂସାର ଚଳେଇ ହେବନି, କୌଣସି ବୃତ୍ତିକୁ ଆପଣେଇବାକୁ ପଡ଼ିବ। ତେଣୁ ମୁଁ ଅନେକ ବୃତ୍ତି ପାଇଁ ସନ୍ଧାନ କରିଥିଲି, ମୋତେ ସୌଭାଗ୍ୟବଶତଃ ଏଭଳି ଏକ ବୃତ୍ତି ମିଳିଲା ଲୋକ ସମ୍ପର୍କ ଅଧିକାରୀ ଭାବରେ, ଯେଉଁ ବୃତ୍ତି ସହିତ କବିତାର କିଛି ସମ୍ପର୍କ ଥିଲା, ସାହିତ୍ୟର କିଛି ସମ୍ପର୍କ ଥିଲା। ଲୋକ ସମ୍ପର୍କ ଯେଉଁ ବୃତ୍ତି, ସେଥିରେ ଅନେକ ଲୋକକୁ ମିଶି ହେବ, ଲେଖାଲେଖି କରିହେବ, ଲୋକଙ୍କର କଥା ଶୁଣି ହେବ, ଏହା ଅନେକ ସମୟ ଭାବେ ମୋ ବୃତ୍ତି, ଅବଶ୍ୟ ଏ ବୃତ୍ତିକୁ ମୁଁ ଇଚ୍ଛାକୃତ ଭାବେ ଗ୍ରହଣ କରିନି, ଏହା କେମିତି କେମିତି ହୋଇଗଲା, ଏ ବୃତ୍ତି ମୋର ପ୍ରବୃତ୍ତିକୁ ପରିପୃଷ୍ଟ କରିଛି ଏବଂ ମୋର ପ୍ରବୃତ୍ତିଟା କବିତା ଏ ବୃତ୍ତିକୁ ମଧ୍ୟ ସାହାଯ୍ୟ କରିଛି, ପରିପୃଷ୍ଟ କରିଛି। ସାର୍, ବୋଧ ହୁଏ ବୋଧେ କବିତା ପାଇଁ ଆପଣ ଲୋକ ସମ୍ପର୍କ ଅଧିକାର ସେବାଟାକୁ ବାଛିଲେ। ମୋର ଆହୁରି ଅନ୍ୟ ଚାକିରି ପ୍ରତି ଆକର୍ଷଣ ଥିଲା, ପାରମ୍ପରିକ ଚାକିରି ପ୍ରତି ଆକର୍ଷଣ ଥିଲା, ହୁଏତ IAS ହଉ କି ଅଧ୍ୟାପନା ହଉ, ଏ ପ୍ରକାର ଚାକିରି ପ୍ରତି ମୋର ଆକର୍ଷଣ ଥିଲା, ତାହା ହେଲା ନାହିଁ। ଏଇଟା ଦୈବାତ୍ କ୍ରମେ ଏ ଚାକିରି ମଧ୍ୟ ମିଳିଛି ଏବଂ ହୁଏତ ଭଗବାନଙ୍କର ଆଶୀର୍ବାଦ ଏ ଚାକିରି ମୋତେ ସୁଟ୍ କରିଗଲା। ସାର୍, ସେଇ ସମୟରେ ଯେତେବେଳେ IAS IPSର ଚାହିଦା ତ ବେଶ୍ ଅଧିକା ଥିଲା, ଆଉ ଆପଣ ଯେତେବେଳେ ଲୋକ ସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତି ପାଇଲେ, ଲୋକ ଘରେ କ'ଣ କିଛି ମନା କରିଥିଲେ କି? ଘରେ ମନା କରିନଥିଲେ, ମୋର ତ ମନ ଦୁଃଖ ହୋଇଥିଲା, କାରଣ ମୁଁ ମୋର ଉଚ୍ଚ ଚାକିରି ପାଇଁ ଇଚ୍ଛା ଥିଲା, ମୋର ଅଯୋଗ୍ୟତା ହଉ ଅପାରଗତା ହଉ ପାଇଲିନି, ଏ ଚାକିରି ଗୋଟେ ମିଳିଗଲା ମୋତେ, ତେଣୁ ଘରେ ଖୁସି ହେଲେ। ସାର୍, ଆମର ଆପଣ କବିତା ଲେଖିଛନ୍ତି, ଗଳ୍ପ ବି ଲେଖିଛନ୍ତି, ସାର୍ ଏମିତି କିଛି ଅଛି କି ଯେଉଁଟା ଲେଖିବାକୁ ଆପଣଙ୍କୁ ବହୁତ ମନକୁ ଆନ୍ଦୋଳିତ କରିଥିଲା, ଯାହାପରେ ତା ଶବ୍ଦ ମାଧ୍ୟମରେ ଆପଣ ଲେଖି ପ୍ରସ୍ଫୁଟିତ କରିଛନ୍ତି, ସେଭଳି କିଛି ଘଟଣା ଘଟିଛି କି? ମାନେ ଅନେକ କଥା ଆସେ, ମୁଁ ତାକୁ ହୁଏତ ଶବ୍ଦର ଅଭାବରୁ ହଉ କି ମୋର ସୃଜନ ସାମର୍ଥ୍ୟର ଅଭାବରୁ ହଉ ମୁଁ ଲେଖିପାରେନି, ବହୁତ କଥା ଲେଖି ହୁଏନି।
ତା ଛଡ଼ା ମୁଁ ସରକାରୀ ଚାକିରିର ସୀମା ଭିତରେ ରହି ଅତ୍ୟନ୍ତ ସଚେତନ ଭାବରେ ବି ବହୁତ କଥା ଲେଖିବାକୁ ସମର୍ଥ ହୋଇପାରିନି। ଧରାଯାଉ ସାମାଜିକ କୌଣସି ଏକ ଘଟଣା ଯାହାର କୌଣସି ରାଜନୈତିକ ବା ପ୍ରଶାସନିକ ସମ୍ପର୍କ ରହିଛି, ମୁଁ ଜଣେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଥାଇ ସେ ସମ୍ପର୍କରେ ପ୍ରତିକ୍ରିୟା ଦେବା ହୁଏତ କବି ହିସାବରେ ଠିକ୍ ହୋଇପାରେ, କିନ୍ତୁ ତା ସହିତ ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ସରକାରୀ କର୍ମଚାରୀ ବା ଅଧିକାରୀ, ତେଣୁ ଉଭୟ ମଧ୍ୟରେ ଗୋଟେ ସମନ୍ୱୟ ସ୍ଥାପନ କରିବାକୁ ପଡ଼େ। ସାର୍, କବିତା ଯୋଗୁଁ କେବେ ସରକାରୀ ଚାକିରି ପ୍ରଭାବିତ ହୋଇନାହାନ୍ତି? ନା, ସରକାରୀ ଚାକିରିରେ ପ୍ରଭାବିତ ହୋଇନି, ବରଂ ସରକାରୀ ଚାକିରିରେ କବିତା ପାଇଁ ମୋତେ ବହୁତ ଉତ୍ସାହ ମିଳିଛି, ପ୍ରେରଣା ମିଳିଛି, ପ୍ରଶଂସା ମିଳିଛି, ମୁଁ ଲାଭ ପାଇଛି କବିତାରୁ। ଏଇ ବିଶେଷ କରି ଏଇ ସରକାରୀ ଚାକିରି କରି କାରଣ ମୋର କାବ୍ୟିକ ପ୍ରତିଭା ସାରସ୍ୱତ ପ୍ରତିଭାକୁ ସରକାର ବହୁତ ପସନ୍ଦ କରିଛନ୍ତି ଏବଂ ବିଭିନ୍ନ ସମୟରେ ତାର ଉପଯୋଗ ମଧ୍ୟ କରିଛନ୍ତି। ସାର୍, ଆପଣ ଯେତେବେଳେ ପାଇଲେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଲେ, ରାଜ୍ୟ ଯୁବ ସମ୍ମାନ ଆୱାର୍ଡ଼ ପାଇଲେ, କେତେ ଖୁସି ହୋଇଥିଲେ? ଯେକୌଣସି ପୁରସ୍କାର ତ ଖୁସିର କଥା, କିନ୍ତୁ ଛୋଟ ଛୋଟ ପୁରସ୍କାର ହେଉ କିମ୍ବା ବଡ଼ ବଡ଼ ପୁରସ୍କାର ହେଉ, ସାହିତ୍ୟ ଏକାଡେମୀ ପୁରସ୍କାର ହେଉ କିମ୍ବା କୌଣସି ଏକ ଛୋଟିଆ ଅନୁଷ୍ଠାନ ସେ ଡାକିକିରି ଫୁଲଟିଏ ଦିଅନ୍ତି, କବି ହିସାବରେ ସମ୍ବର୍ଦ୍ଧନା ଦିଅନ୍ତି, ତାହା ମୋତେ ଆନନ୍ଦିତ କରେ। ଏବଂ ମୋତେ ଲାଗେ ମୁଁ ଯେଉଁ କାର୍ଯ୍ୟଟି କରୁଛି, କବିତା ଲେଖୁଛି, ତାହା ବୋଧେ ଠିକ୍ ପଦକ୍ଷେପ ଥିଲା ଏବଂ ମୋର ପରିଶ୍ରମ ସାଧନା ସିଦ୍ଧିର କିଛି ଫଳ ମିଳୁଛି, ଅନ୍ୟମାନେ ପସନ୍ଦ କରୁଛନ୍ତି, ତାହା ନିଶ୍ଚିନ୍ତ ଆନନ୍ଦ ଦିଏ। ସାର୍, କେତେବେଳେ କବିତା ଲେଖନ୍ତି? କବିତା ଲେଖିବା ପାଇଁ କିଛି ସମୟ ନାହିଁ, ମୁଁ ସବୁବେଳେ ଅନେକ କବିତାର ମଞ୍ଜି ମୋ ଭିତରେ ଥାଏ, ହୁଏତ ଆପଣଙ୍କ ସହିତ କଥା ହେଉଛି ଆପଣଙ୍କର କୌଣସି କଥାର ଭାବ ମଞ୍ଜି ହେଇକିରି ମୋ ଭିତରେ ରହିବ ଏବଂ ସେ ମଞ୍ଜିକୁ ଧରି ମୁଁ ସବୁବେଳେ ଚଳପ୍ରଚଳ କରୁଥାଏ। ତାହା କେତେବେଳେ ଶବ୍ଦ ସଂଗ୍ରହ କରି ଆହୁରି ଭାବ ପାକଳ ହୋଇକରି ଏକ ବିଶାଳ ଦ୍ରୁମରେ ପରିଣତ ହୁଏ ଏବଂ ଯେତେବେଳେ ପ୍ରକାଶ ନକଲେ ନ ଚଳେ ସେଇ ଅବସ୍ଥା ଗୋଟେ ଆସେ, ଏବଂ ଯେକୌଣସି ମୁହୂର୍ତ୍ତରେ ବିଶେଷ କରି ଗୋଟେ ଶୂନ୍ୟତା ଦରକାର, ଗୋଟେ ସାଇଲେନ୍ସ ଦରକାର, ନିରବତା ଦରକାର, ସେ ନିରବତାର ମୁହୂର୍ତ୍ତଟି ଆସିଲେ ମୁଁ କବିତା ଲେଖିଦିଏ। କୁହନ୍ତି ଯେ ପ୍ରାୟ ଆମେ ଶୁଣିଛୁ, ଯେତେବେଳେ ଆମେ ଏଇ ଡବଲ ରୋଲ୍ କରୁଥିଲୁ, ଶୁଣିଛୁ ଯେ ଅନେକ କବି ଅଛନ୍ତି ଯେଉଁମାନଙ୍କ ପ୍ୟାସନ୍ ଅଲଗା, ପ୍ରଫେସନ୍ ଅଲଗା, ସେମାନେ କୁହନ୍ତି ନିରବତା ମାନେ ମେନ୍ଲି ରାତି ସମୟରେ ତାଙ୍କ ମନକୁ କବିତା ଆସେ ଆଉ ସେମାନେ ସେଇ ଟାଇମ୍ରେ ବସିକି ଲେଖନ୍ତି। ଆକ୍ଚୁଆଲି ଯେଉଁ ନିରବତା କହିଲେ ମୁଁ ବୁଝେ କେବଳ ରାତିରେ ଜନମାନବ ଶୂନ୍ୟ କିଛି ଶବ୍ଦ ନଥିବ ସେ ନିରବତା ନୁହେଁ, ମୁଁ ମାନସିକ ନିରବତା, ହୁଏତ ଚାରିଆଡ଼େ ପ୍ରଚଣ୍ଡ ଗହଳି ହୋଇଥିବ, ରଥଯାତ୍ରାର ଗହଳି ଭିତରେ ମୁଁ ପୁରୀରେ ବହୁତ ଦିନ ଚାକିରି କରିଛି, ରଥଯାତ୍ରା ଡ୍ୟୁଟି କରିଛି, ବଡ଼ଦାଣ୍ଡ ରଥଯାତ୍ରା ଗହଳି ଭିତରେ ମୁଁ ବି ନିରବତା ଅନୁଭବ କରି ସେ ସମୟରେ କବିତା ଲେଖିଛି। ତେଣୁ ନିରବତା ଆପଣଙ୍କର ଫିଜିକାଲ ନିରବତା ନୁହେଁ, ସେ ମାନସିକ ନିରବତା, ସେ ନିରବତା କୁଚିତ ଆସେ ଏବଂ ସେଇ ସମୟ ହିଁ କବିତା ଲେଖେ। ସେ କିଛି ସ୍ମୃତି ସେଭଳି ଅଛି କି କବିତା ଆଉ ଗଳ୍ପ ଲେଖିବା ଭିତରେ? ମୁଁ ତ ବହୁତ କମ୍ ଗପ ଲେଖିଛି, ଏକ ସମୟ ଭାବରୁ ଗପ ଲେଖିନି, ଏବେ କରୋନା ସମୟରେ ଯେତେବେଳେ ବନ୍ଦ ବାନ୍ଦ ଥିଲା, କିଛି କାମ ନଥିଲା, ସେଇ ସମୟରେ ପ୍ରାୟ 15 ଗପ ମୁଁ ଲେଖିଲି, ତାର ଗୋଟେ ବହି ଆକାରରେ ପ୍ରକାଶ ପାଇଛି କେତେବେଳେ କେଉଁ କଥା। କିନ୍ତୁ ମୁଖ୍ୟତଃ ମୋର ସାଙ୍ଗମାନେ କୁହନ୍ତି ମୋ କବିତାରେ ବହୁତ ଗପ ଥାଏ, ମାନେ ଗପକୁ ଚିପୁଡ଼ି ଦେଲେ ଯାହା ହୁଏ ତାହା ହୁଏ କବିତା ବୋଲି ଅନ୍ୟମାନେ କୁହନ୍ତି। ପ୍ରକୃତରେ ବିଭିନ୍ନ ଘଟଣାକୁ ନେଇକି ମୁଁ କବିତା ଲେଖିଛି, ସମଗ୍ର ଘଟଣାର ସାରାଂଶ ଭାବାର୍ଥ ତା କବିତାରେ ପ୍ରକାଶ କରିଛି। ତେଣୁ କିଛି ଲୋକଙ୍କର ମତ, କିଛି ପାଠକଙ୍କର ମତ, ଆପଣଙ୍କର କବିତା ପଢ଼ିଲେ ଗୋଟେ ବୃହତ୍ତର ଗପ ପଢ଼ିଲା ଭଳି ଆମକୁ ଲାଗେ, ତାହା ହୁଏତ ହେଇପାରେ ସେମାନଙ୍କର ଅନୁଭବ। ତେଣୁ ଗପ ଆଉ କବିତା ସେ ଉଭୟ କଥା, ଗୋଟେ କଥା ହେଲା ମୁଁ କ'ଣ କହିବାକୁ ଚାହୁଁଛି ତାକୁ କବିତାରେ କହିବି ନା ଗପରେ କହିବି, ତେଣୁ ଗପ ହେଉଛି କବିତା, କବିତା ହେଉଛି ଗପ। ମୋତେ ଲାଗେ ସୃଜନର ମୂଳ ବିନ୍ଦୁ ହେଉଛି କବିତା, କବିତାଟି କେତେବେଳେ ଗପ ଆକାରରେ ପ୍ରକାଶିତ ହୁଏ, କେତେବେଳେ ଉପନ୍ୟାସ ଆକାରରେ ପ୍ରକାଶିତ ହୁଏ, କିନ୍ତୁ ସବୁଗୁଡ଼ାକ କବିତା ବୋଲି ମୁଁ ଅନୁଭବ କରେ। ସାର୍, ଆପଣ ଆମେ କଥା ଆଲୋଚନା ବେଳେ ପ୍ରଥମରୁ କହିଲେ ଯେ ସାହିତ୍ୟକୁ ନେଇକି ସଂସାର ଚଳିବନି, ସାର୍ କାହିଁକି ସାହିତ୍ୟକୁ ନେଇକି ସଂସାର ଚଳିବ? ମୁଁ ଅର୍ଥନୈତିକ ଦୃଷ୍ଟିକୋଣରୁ କହିଲି, ଓଡ଼ିଶାରେ ଆପଣ ଜାଣୁଥିବେ ପ୍ରକାଶନ ଜଗତର ଅବସ୍ଥା, ଓଡ଼ିଶାରେ ପାଠକ ସଂଖ୍ୟା କେତେ, କିଏ ପଢ଼ନ୍ତି,
ବହି କେତେ ପ୍ରକାଶିତ ହୁଏ, ରୟାଲିଟି କେତେ ମିଳେ। ଏ ରୟାଲିଟି ଶବ୍ଦ ବହୁତ ଓଡ଼ିଆ କବି ଲେଖକ ସାହିତ୍ୟିକ ଶୁଣିନଥିବେ, କିନ୍ତୁ ହୁଏତ ଅନ୍ୟ ଭାଷାରେ ପଡ଼ୋଶୀ ଭାଷାରେ କବିତା ଗପ କି ସାହିତ୍ୟ କରିକିରି ସେମାନେ ରୟାଲିଟିରେ ନିଜର ଜୀବନଯାପନ କରିପାରୁଛନ୍ତି। ଓଡ଼ିଶାରେ ସେ ଅବସ୍ଥା ଆସିନି। ଓଡ଼ିଶାରେ କୁଚିତ ଲେଖକ ଯେଉଁମାନେ କି ଲେଖାଲେଖିରେ ବଞ୍ଚିପାରନ୍ତି। ଆଗାମୀ 5 ବର୍ଷ ପରେ କିମ୍ବା ଅବସର ପରେ ଆମେ ରକ୍ଷକ ନାୟକଙ୍କୁ କେଉଁଠି ଦେଖିବୁ? ଆପଣ ମୋତେ କେବଳ ଦେଖିବେ ସାହିତ୍ୟରେ, ମାନେ କୌଣସି ଜାଗାରେ ଦେଖିବେନି। ମୁଁ କେବଳ ସାହିତ୍ୟରେ ରହିବା ପାଇଁ ଜନ୍ମ ହୋଇଛି, ଏବଂ ଯଦି ମୁଁ ସାହିତ୍ୟରେ ରହିପାରିଲି ତାହା ହିଁ ମୋର ଜୀବନର ସାର୍ଥକତା ବି ଅନୁଭବ କରିବି। କ'ଣ ଲକ୍ଷ୍ୟ ଅଛି? କେବଳ ଲେଖିବା ମୋର କେବଳ ଏକମାତ୍ର ଲକ୍ଷ୍ୟ। ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲେଖିପାରୁଥାନ୍ତି। ଯଦି ଭଗବାନ ମୋତେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲେଖିବାକୁ ସମର୍ଥ କରେଇବେ ତାହା ହିଁ ହେବ ମୋ ପାଇଁ ସବୁଠୁ ବଡ଼ ଭଗବାନଙ୍କର ଆଶୀର୍ବାଦ। ଧନ୍ୟବାଦ। ନମସ୍କାର।